ହ୍ୟାଲୋ ଫ୍ରେଣ୍ଡସ୍, ଯେକୌଣସି ଲୋକ ବା ଯେକୌଣସି ମହିଳା ଯଦି ହବିଷିଆଳି କରିବାକୁ ଚାହୁଁଛନ୍ତି, ତାହେଲେ ହବିଷିଆଳି 2023 ଯୋଜନାରେ ଆପଣମାନେ ହବିଷିଆଳି କରିପାରିବେ ପୁରୀରେ। ଯେଭଳି ଭାବରେ ପୁରୀ ଆଡ଼ମିନିଷ୍ଟ୍ରେଟିଭ୍ ବା ପୁରୀ ଡିଷ୍ଟ୍ରିକ୍ଟ ତରଫରୁ କଲେକ୍ଟର ଘୋଷଣା କରିଛନ୍ତି ଏବଂ ଏହାର ନୋଟିଫିକେସନ୍ ମଧ୍ୟ ବାହାରିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାର୍ତ୍ତିକ ହବିଷିଆଳି ବ୍ରତ 2023, ଆପଣ ଏଠାକୁ ଯାଇକି କ୍ଲିକ୍ କରିକି ଜାଣିପାରିବେ। ନଚେତ୍ ଆପଣଙ୍କୁ କ'ଣ ହେଇଛି ନା ପେପରରେ ମଧ୍ୟ ଆଡ଼ଭର୍ଟାଇଜ୍ ବାହାରିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ରଖୁଛି। ଏବଂ କ'ଣ କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଏବଂ କିଭଳି ଭାବରେ କାର୍ତ୍ତିକ ହବିଷିଆଳି ବ୍ରତ 2023ରେ ଆପଣ ସାମିଲ ହୋଇପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବି। ଫ୍ରେଣ୍ଡସ୍, ସେହିଭଳି ଭାବରେ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ଆଡ଼ଭର୍ଟାଇଜ୍ ଟିକେ ଦେଖିବେ ଏବଂ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହି ରଖୁଛି। puri.nic.inକୁ କ୍ଲିକ୍ କରିବେ। କେଉଁଥିରେ ନା ଗୁଗୁଲରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବରେ ଗୋଟିଏ ହୋମ୍ ପେଜ୍ ପହଞ୍ଚିଯିବ। ହୋମ୍ ପେଜ୍ ପହଞ୍ଚିଗଲେ ଆପଣ କ'ଣ କରିବେ? ଏଠିକି ପଳେଇ ଆସିବେ। କାର୍ତ୍ତିକ ହବିଷିଆଳି ବ୍ରତ 2023କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲେଖିଦେଉଛି ଯେ କାର୍ତ୍ତିକ ହବିଷିଆଳି ବ୍ରତ 2023। ତାମାନେ ଏଇଠି ଆରମ୍ଭ ହେଲା। ଆର ଡେଟ୍ର ନୋଟିଫିକେସନ୍ ବା ଡେଟ୍ ଆପ୍ଲାଏ କରିବେ କେତେ ନା 3/10/2023। ମୁଁ ମଧ୍ୟ ଆପଣମାନଙ୍କୁ କିଭଳି ଭାବରେ ଆପ୍ଲାଏ ହେଉଛି ଆପଣମାନଙ୍କୁ ଦେଖେଇବି। ସେଭଳି ଭାବରେ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ନା 20/10/2023। ଆ ବୋଲି 17 ଦିନ। ଆପଣଙ୍କୁ 17 ଦିନ ଭିତରେ ଆପଣ କ'ଣ କରିବେ? ଆପ୍ଲାଏ କରିବେ। ସେଇଭଳି ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡକୁମେଣ୍ଟଟି ବା ଭିୟୁକୁ ଆପଣ ଯଦି ମାରିବେ, ତାର ଏଠାରେ ରହିଯାଉଛି କାର୍ତ୍ତିକ ହବିଷାଳି ବ୍ରତ 2023। ଯେକୌଣସି ମହିଳା ବା ଆପଣମାନେ ଜାଣିଥିବେ, ବୟସ ହୋଇଯାଇଥିବା ମହିଳାମାନେ ହିଁ ହବିଷାଳି ବ୍ରତ କରନ୍ତି ଏବଂ ପୁରୀ ଯାଆନ୍ତି। ସେଠାରେ ରହିବା, ଖାଇବା ଏବଂ ସବୁ ପ୍ରକାର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ। ଏହି ବ୍ରତରେ ଆପଣ ସାମିଲ ହେବାକୁ ଚାହିଁଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କିଭଳି ଭାବରେ ଆପଣ ଆପ୍ଲାଏ କରିବେ ଏବଂ ଯେଉଁ ନୋଟିଫିକେସନ୍ଟି ବାହାରିଛି ବା ଯେଉଁ ଆଡ଼ଭର୍ଟାଇଜ୍ଟି ବାହାରିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଶୁଣାଇ ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି କାର୍ତ୍ତିକ ହବିଷିଆଳି ବ୍ରତ 2023 ଏବଂ ଦେଖନ୍ତୁ, ଏଠାରେ ରାଜ୍ୟ ସରକାରଙ୍କର ଲୋଗୋ ସହିତ ଓଡ଼ିଶା ସରକାର ଲେଖା ହେଇଛି ଏବଂ ଏହା ସରକାରଙ୍କ ଦ୍ୱାରା ଅନୁବନ୍ଧିତ ବା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ଯାହାକି ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ନିମିତ୍ତ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷିଆଳିମାନଙ୍କ ପାଇଁ ରହଣି, ଶ୍ରୀଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପୁରୀଙ୍କ ସହାୟତାରେ କରାଯାଇଛି। ସେହିଭଳି ଭାବରେ ଚଳିତ ବର୍ଷ ପୁରୀରେ ହବିଷାଳି ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମାଆମାନେ ଅକ୍ଟୋବର 3 ତାରିଖ ଠାରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ ଯେଭଳି ଭାବରେ edistrict.odisha.gov.in ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରାଇପାରିବେ। ସେହିଭଳି ଭାବରେ ଅଥବା ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେହିଭଳି ଭାବରେ ଯଦି ଆପଣ ଅଫଲାଇନ୍ରେ କରୁଛନ୍ତି, ତାହେଲେ ନିଜ ଜିଲ୍ଲାରେ ଆପଣ ଯେଉଁ କଲଚର ଡିପାର୍ଟମେଣ୍ଟ ଅଛି, ଆପଣ ସେ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଡାଇରେକ୍ଟ ଆବେଦନ କରିପାରିବେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ନିମ୍ନରେ ପ୍ରଦତ୍ତ ଫୋନ୍ ନମ୍ବର ସହିତ ଯୋଗାଯୋଗ କରିବାକୁ ଅନୁରୋଧ। ଆପଣମାନଙ୍କୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସରକାରଙ୍କ ଦ୍ୱାରା ଏଇ ଯେଉଁ ଆଡ଼ଭର୍ଟାଇଜ୍ଟି ବାହାରିଛି। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି, edistrict.odisha.gov.inକୁ ଆପଣ କିଭଳି ଭାବରେ ଯିବେ ଏବଂ କିଭଳି ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖିବି। ସେହିଭଳି ଭାବରେ ଯଦି ଜିଲ୍ଲା ସଂସ୍କୃତି ଅଧିକାରୀ, ଆପଣଙ୍କର ଜିଲ୍ଲା ସଂସ୍କୃତି ଅଧିକାରୀ ବା ପୁରୀ ଜିଲ୍ଲାର ସଂସ୍କୃତି ଅଧିକାରୀଙ୍କ ଫୋନ୍ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି, ଯାହାକି ହେଉଛି 9692720594। ସେହିଭଳି ଭାବରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ ଫୋନ୍ ନମ୍ବର ମଧ୍ୟ ଏଠାରେ ଦିଆଯାଇଛି। ଆପଣମାନେ ମଧ୍ୟ ଏଠାକୁ ଫୋନ୍ କରିପାରିବେ, ଯାହାକି 9437302618। ସେହିଭଳି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ, ତାଙ୍କ ନମ୍ବର ମଧ୍ୟ ଦିଆଯାଇଛି, 7735517482। ଏହି ନମ୍ବରରେ ମଧ୍ୟ ଆପଣ କଲ୍ କରିପାରିବେ। ସେଭଳି ଜିଲ୍ଲା କାର୍ଯ୍ୟାଳୟ ବା ଯେଉଁ ଅଫିସ୍ ନମ୍ବରଟି ଦିଆଯାଇଛି, 06752, ସେହିଭଳି ଭାବରେ 222664 ନମ୍ବରକୁ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ସେଭଳି ଭାବରେ ଆପଣ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଯେଉଁ ହବିଷାଳୀ ମାନେ ହବିଷ କରିବାକୁ ଚାହୁଁଛନ୍ତି, ତାଙ୍କ ପରିବାର ସଦସ୍ୟ କ'ଣ କରିବେ? ଇ ଡିଷ୍ଟ୍ରିକ୍ଟକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଇ ଡିଷ୍ଟ୍ରିକ୍ଟରେ କେଉଁଠି ଯାଇକି ଆପ୍ଲାଏ କରିବେ? ଦେଖନ୍ତୁ, ପୁରା ତଳକୁ ପଳେଇବେ। ଏଠାରେ ଲେଖା ହେଇଛି Revenue and DM, Collector and District Magistrate, Puri। ଆପଣ ଏହାକୁ ଚୁଜ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ କ୍ଲିକ୍ କଲା ପରେ ହବିଷିଆଳି ଆକୋମୋଡେସନ୍ ପୁରୀ, ଆପଣ ଏଟାକୁ କ୍ଲିକ୍ କରିପାରିବେ। ନଚେତ୍ ଆପଣ କ'ଣ କରିବେ ନା ମୋ puri.nic.inକୁ ଯିବେ। ଏଠାରେ ମଧ୍ୟ ଦିଆଯାଇଛି ପୁରୀ କଲେକ୍ଟର, ଏଇ ଲିଙ୍କକୁ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଥିରେ ଷ୍ଟାର୍ଟ ଡେଟ୍ ଦିଆଯାଇଛି ଏବଂ ଏଣ୍ଡ ଡେଟ୍ ଆପ୍ଲାଏର ଦିଆଯାଇଛି ଏବଂ ଭିଉକୁ ଯାଇକି ମଧ୍ୟ ଆପଣ ତା'ର ପିଡିଏଫ୍ଟି ପଢ଼ିପାରିବେ। ମୁଁ ଯେଉଁ ପିଡିଏଫ୍ଟି ଆପଣଙ୍କୁ କହିଲି, ଏଠାରେ ମଧ୍ୟ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ନମ୍ବର ଏବଂ ସୂଚନା ଅଧିକାରୀଙ୍କ ନମ୍ବର ଦିଆଯାଇଛି। ଆପଣମାନେ ମଧ୍ୟ ଏଠାକୁ ଫୋନ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ଆପଣ ଏହାକୁ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଏଠାକୁ ଯିବେ। ଏଠାକୁ ଗଲା ପରେ ଆପଣମାନେ କ'ଣ କରିବେ? ହବିଷିଆଳି ଆକୋମୋଡେସନ୍ ପୁରୀକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟିଏ ପେଜ୍ ପହଞ୍ଚିଯିବ। ଇଏ ଫ୍ରେଣ୍ଡସ୍, ଯେହେତୁ ଆଜି ସର୍ଭର ଲିଙ୍କଟା ଫେଲୁଅର୍ ରହୁଛି, ସର୍ଭରରେ କିଛି ଦେଖାଉ ନାହିଁ, ତେଣୁକରି ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଇଠାକୁ ଯାଇକି ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସର୍ଭର ଲିଙ୍କଟି ଖୋଲିବ, ସେଠାକୁ ଯାଇକି ଆପଣଙ୍କର ସବୁ ପରିଚୟ ପତ୍ର ଡକୁମେଣ୍ଟ, ଯେଭଳି ଭାବରେ ଆପଣ ଆଧାର କାର୍ଡ଼ ଦେବେ, ସେଭଳି ଭାବରେ ଆପଣ ଯାହାଙ୍କର ଆପ୍ଲାଏ କରୁଥିବେ ତାଙ୍କର ଆଧାର କାର୍ଡ଼ ଦେବେ, ଯେଉଁ ହବିଷିଆଳି ହବିଷିଆଳି କରିବାକୁ ଯିବେ ତାଙ୍କର ଆଧାର କାର୍ଡ଼ ଏବଂ ଫୋନ୍ ନମ୍ବରଟିଏ ଦେବେ। ସେଭଳି ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଯଦି ହବିଷିଆଳି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ କାର୍ତ୍ତିକ ହବିଷିଆଳି ବ୍ରତ 2023ରେ ଆପଣ ଆପ୍ଲାଏ କରିପାରିବେ ଏବଂ ଏହା ଅକ୍ଟୋବର 20 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିବେ। ସେଭଳି ଭାବରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯଦି ସିଲେକ୍ସନ୍ ହେଲେ ଆପଣମାନେ କାର୍ତ୍ତିକ ହବିଷିଆଳି ବ୍ରତ କରିବାକୁ ଯିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।